तो हेलो आई सांग माने मु विनय वेलकम छ आपन समस्त नोगल टोका YouTube चैनल को आउड फ्रेश वीडियो सहित तो देखि परते पछर वर्तमान घंटा टाइम माने 10:50 आज जो जी संडे मु वर्तमान पूरा रेडी हे सालेनी मूवी जीवा को मूवी तो रिसेंटली रिलीज हो गोटे मूवी प्रतीक्षा मत यूट्यूब कमेंट ढेर सारा आसाला कि प्रतीक्षा मूवी को देखु मूवी को देखिए तार रिव्यू दिंतु आंड मत इंस्टाग्राम में भी बहुत सारा मेसेज आसला कि सर प्रतीक्षा मूवीटा टी देखु मूवीटार रिव्यू टे दिं सो मुझे डिसाइड कली कि संडे दिन जा प्रतीक्षा मूवीटा देखा प्रतीक्षा मूवी देखिए गोटे अनेस्ट रिव्यू गोटे दवा कारण आ पूर्व भी अलरेडी दमन फास्ट रिव्यू मुझे आंड आपण मैंने बहुत सारा सपोर्ट करते दमन रिव्यू रो जो भिडटा था गोटे दिन 1 लाख क्रस कर समस्ते बहुत ही सपोर्ट करते मुझे अनेस्ट रिव्यू को समस्ते जाणी दमन पॉजिटिव रिव्यू जाणी समस्ते मूवी को बहुत सारा सपोर्ट करते बहुत भल रेस्पन्स मिलता तो आज मुझे प्रतीक्षा मूवी देखी प्रतीक्षार गोटे अनेस्ट रिव्यू देवा जाऊँगी जिते सारा भी आप रिव्यू देखी यूट्यूब प्रतीक्षा को लेकिन सब रिव्यू भूल जातु ए रिव्यू पर आप जाणीजे कि परफेक्टली भावे कि आप मूवी को देखिए कि न देखिए आपण मैंने भावुए कि प्रतीक्षार ट्रेलर रिव्यू एजाए मुझे कहीं देनी वेट करूँ से कथा भी मुझे आगू जनइबी एमती मो सहित भिडियो था आगू को आंड मुझी देखि सारिकी आपोटाली जनइबी कि प्रतीक्षार ट्रेलर रिव्यू कहीं मुझे जनई नी आंड आज जो मूवी मुझे देखला कहबी कि मूवीटी केमी तो आप मुटी जाए हल्ले देखिपारे ना देखिपारे ना कारण बहुत सारा एमती अच्छा यूट्यूबर अबिका कि मूवीर रिव्यू देवा स्टार्ट करदे आंड से मुवि विषय किसी जाणी ना मुवि देखुं एंटरटेन हो ठीक अच्छे बट मुवि विषय किसी जाणी ना रिव्यू दौरान तो जहाँपाई कि एमती बहुत सारा व्यूअर्स अच्छा जो मैंने से सबको रिव्यू शुणी जाऊँ हल को मुवि देखापी आंड मुवि पसंद आसुनी तो मुवीटर रिव्यू परफेक्ट दे पार ना ठीक से कही पार ना जो लोक पाखक परफेक्ट कथ पहुँची पार्नी आंड लोक जापार ना कि मुवीटा आम देखा कथा कि न देखा कथ नुह तो ये गोटे ब्लगर अच्छा फनी ब्लॉगर बोली जड़े तो मुझे देखिली फनी ब्लॉगर ता ना सुरेश मुझे वीडियो बेले बेले देखे वीडियो तो ब्लॉग सी ब्लॉगिंग करती तो मुझे वीडियो रे रिसेंटली देखिली कि सी दृश्यम मूवी को लेकिन रिव्यू देती मूवीटी गले फिल्म देखिले देखिले आसले रिव्यू दे एंड मूवी विषय में कही कि मूवी कॉपी मुझे बुझीपाले सी मूवी कॉपी कौन देखिले मेन कथा है सी सब किसी जाणी ना मूवी विषय में मूवी लाइन विषय में इंडस्ट्री विषय में सब किसी जाणी ना तो से जैसा देसा कहे सी कॉपी कहे रिमेक को भी कॉपी कहे सी बुझा दरकार कि से मोहनलाल कर जो मूवीटा थिला से मूवी रु एटा रिमेक कराई एंड से मूवी रे जो मेकर्स माने थिले से मेकर्स माने ही बॉलीवुड रे मूवीटी बनई दृश्यम तो आपको कॉपी कुआ जाए ना कॉपी रिमेक भितर फरक से बुझी ना मूवीटी देखा पड़े आसिकना कहीदे कौन ना मूवीटी खराब होती मूवी कॉपी फिल्म टे भल होना कहते फिल्म टी भल कि कॉपी प्रथम कथा है तुम यदि देखी मोहनलाल को दृश्यम यदि देखी तुम हिंदी दृश्यम देखा जा न था अजय देवगन कहीं जो मैंने जानते मोहनलाल को जो दृश्यमटा देखी जानते कि मोहनलाल दृश्यम रिमेक हो दृश्यम टू जोटा कि हूँ बॉलीवुड जोटा है जो मैंने देखा जाइंट हल को दृश्यम टूटा से जाने कहीं जेहतु अजय देवगन फैन आंड रिमेक्टे हिंदी में केमती लगुच देखा जाइंट तो से बुझी जा कथ कि यहाँ कॉपी भाई किसी नुह कॉपी कॉपी नुह एटा मूवीटा हूँ रिमेक मूवी देखा तो समस्त हॉल पूरा फांका अच्छे ओहो कौठ आरंभ करी आंड कौट एंड करी तो मूवी को लेकिन एक्सपेक्टेशन सब लोग बहुत किसी थाए केवल मूवीर मेकर्स मैंने नुहे आम भाई सिने लवर मूवी लवर जो मैंने सब एत टाँगा हल जाऊँ मूवी देखापी आम मन भी बहुत आशा था कि मूवीटी बहुत भल हो तो निहत भाव में जितकी टाँग दी मूवीटा देखु से पैसा वेस्ट न जाओ आ हल जी समय आम जाऊँ मूवीटा देखापी से टाइम वैल्यू रो दमन मूवी जमीती ट्रेलर को देखिकी जहाँ भी आशा था एक्सपेक्टेशन दमन टू थी पूरा करा
ଯାହାକୁ କି ମୁଁ ପ୍ରାଉଡ଼ଲି କହିପାରିଥିଲି କି ମୁଭିଟି ହେଉଛି ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି, ଯେଉଁଟାକି ଆଗକୁ ଯାଇ ସେଇଟା ପସିବୁଲ୍ ବି ହେଲା ମୁଭିଟି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ପ୍ରତୀକ୍ଷା ଦେଖିଲା ପରେ ମୁଁ ଏହା କହିପାରିବି ମୁଭିଟି ଏତେ ଭଲ ହେଇପାରୁନି। ଆଗେ ଷ୍ଟାରକାଷ୍ଟଙ୍କ ଉପରକୁ ଆସିବା, ତ ଫାଦର କ୍ୟାରେକ୍ଟରଟା ଯିଏ କରିଛନ୍ତି ଚୌଧୁରୀ ଜୟପ୍ରକାଶ, ନୋ ଡାଉଟ୍ ସେ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ତାଙ୍କୁ ଅଲରେଡ଼ି ବି ମୁଁ ଆଗରୁ ସବୁ ମୁଭିରେ ଦେଖିଛି, ତାଙ୍କ ଆକ୍ଟିଂ ମୋତେ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ। ତ ଏ ମୁଭିରେ ବି ପରଫେକ୍ଟଲି ସେ ଯେତିକି ଦେଇଛନ୍ତି ନା ତାଙ୍କ 100% ଦେଇଛନ୍ତି, ଆଉ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ନିଜର ବାପ କ୍ୟାରେକ୍ଟର। ତାଙ୍କ ସହିତ ଯିଏ ଥିଲେ, ତାଙ୍କ ୱାଇଫ୍ ଯିଏ ହେଇଥିଲେ, ତାଙ୍କ ମା କ୍ୟାରେକ୍ଟରରେ ଯିଏ କରିଥିଲେ, ମା କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟର, ହିରୋଇନ୍ କ୍ୟାରେକ୍ଟର ଯିଏ ବି ଥିଲେ, ସମସ୍ତ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଯେତେ ବି ଥିଲା ସପୋର୍ଟିଂ କ୍ୟାରେକ୍ଟର ହିସାବରେ ସମସ୍ତର ଯେତିକି ବି ଥିଲା ସମସ୍ତଙ୍କର ଆକ୍ଟିଂ ମୋତେ ଭଲ ଲାଗିଲା। କିନ୍ତୁ ଜଣ କଥା ମୁଁ କହିବି, ଯିଏକି ମୁଭିର ଲିଡ୍ କ୍ୟାରେକ୍ଟର ସେ ହେଉଛନ୍ତି ଦୀପେନ ୱେଦ, ଏ ମୁଭିରେ ସେ ମୋତେ ପୁରା ନିରାଶ କରିଦେଲେ। ଯେଉଁ ଏକ୍ସପେକ୍ଟେସନ୍ ରଖିକି ମୁଁ ତାଙ୍କ ପ୍ରତି ଯାଇଥିଲି ସେତିକି ମୁଁ କିଛି ପାଇଲିନି। ସେ ବହୁତ ଜାଗାରେ ତାଙ୍କ ଏକ୍ସପ୍ରେସନ୍କୁ ଆଭଏଡ଼ କରୁଛନ୍ତି, କ୍ୟାମେରାକୁ ଆଭଏଡ଼ କରୁଛନ୍ତି, ଏକ୍ସପ୍ରେସନ୍ ଦେଖାଉନାହାନ୍ତି। ଯେଉଁ ଯେଉଁ ଜାଗାରେ ନିଡ଼ ଥିଲା ଏକ୍ସପ୍ରେସନ୍ ଦେବାର, ବହୁତ ଜାଗାରେ ଇମୋସ୍ନାଲ୍ ସିନ୍ରେ ସେ ପ୍ରାୟ ଟାଇମ୍ ତାଙ୍କୁ ଦେଖିବାକୁ ପାଇଲି, ଇମୋସ୍ନାଲ୍ ସିନ୍ ମାନଙ୍କରେ ଯେଉଁ ସବୁ ଏକ୍ସପ୍ରେସନ୍ ଦେବାର ଥିଲା ସେଇଟା ସେ ଆଭଏଡ଼ କରୁଥିଲେ। ଆଉ ଜାଣିଶୁଣି ମୁଣ୍ଡ ତଳକୁ ଡାଉନ୍ କରୁଛନ୍ତି ବାରମ୍ବାର ଏକ୍ସପ୍ରେସନ୍ ଆଭଏଡ଼ କରିବା ପାଇଁ, ମାନେ କ୍ୟାମେରାକୁ ନର୍ଭସନେସ୍ ବି ତାଙ୍କର ଆସୁଛି, ଯେଉଁଟାକି ଫିଲ୍ମରେ ପୁରା କ୍ଲିୟର୍ ଦେଖାଯାଉଥିଲା। ଗୋଟେ କଥା ତାଙ୍କୁ କହିବି, ଆଖି ବ୍ଲିଙ୍କ କରିବା କମ୍ କରିଦେଲୁ, ବହୁତ ତାଙ୍କର ଆଖି ବ୍ଲିଙ୍କ ହେଉଛି ଏନି ସିନ୍ରେ, ଡାଇଲଗ୍ କହିଲାବେଳେ ବହୁତ ବହୁତ ତାଙ୍କ ଆଖି ମାନେ ବହୁତ ବ୍ଲିଙ୍କ କରୁଛି, ସେ ଟୋଟାଲି କ୍ଲିୟର ଜଣାପଡ଼ିଯାଉଛନ୍ତି। ସେ ତାଙ୍କ ଏକ୍ସପ୍ରେସନ୍କୁ ବହୁତ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, କ୍ୟାମେରାକୁ ବହୁତ ତାଙ୍କ ଡରଟା ଅଛି ଯେଉଁଟାକି ଏଯାଏ ଛାଡ଼ିନି। ତ ମୁଁ କହିବି ଲିଡ଼ କ୍ୟାରେକ୍ଟର ହିସାବରେ ଦୀପେନ ୱେଦ ବ୍ୟାଡ୍ ସିଲେକ୍ସନ୍। ସିନେମାଟୋଗ୍ରାଫି ମୁଭିରେ ଭଲ ନଥିଲା, ଆଭରେଜ୍ ଟାଇପ୍ର ଲାଗିଲା, ବେଶୀ କିଛି ଭଲ ନଥିଲା, ଫ୍ରେମିଂ ବେଶୀ ନାହିଁ, ବହୁତ ବହୁତ ସିନ୍କୁ ସେ ଗୋଟେ ଗୋଟେ ସଟ୍ ଗୋଟେ ଫ୍ରେମ୍ରେ ବହୁତ ସମୟ ଲେନ୍ଦି କରିବାକୁ ଚେଷ୍ଟା କରୁଛନ୍ତି, ବହୁତ ସମୟ ରଖିଛନ୍ତି, ବେଶୀ ସର୍ଟ ଟେକିଂ ୟୁଜ୍ କରାହେଇନି। ପ୍ରାୟ ଟାଇମ୍ ସେ ଗୋଟେ ଫ୍ରେମ୍ ରଖିକିନା ସେ ଗୋଟେ ଫ୍ରେମ୍ ହିଁ ଡାଇଲଗ୍ ଡେଲିଭରି ସବୁକିଛି ସେହି ଗୋଟେ ଫ୍ରେମ୍ ହିଁ ଚାଲିଛି। ତ ସେଥିପାଇଁ ମୁଁ କହିବି ସିନେମାଟୋଗ୍ରାଫି ଏତେ ମୋତେ ଭଲ ଲାଗିଲାନି, ଯେତିକି ଦରକାର ଥିଲା ସେତିକି ହେଇନାହିଁ। ମେ ବି ଯଦି ନେଇଥିବେ ସର୍ଟ ଆଣ୍ଡ ସେଇଟା ଏଡିଟିଂରେ କଟା ହେଇକି ସେଇଟା ମୁଁ କହିପାରୁନି। ଫ୍ରେମିଂ ବି ଏତେଟା ଖାସ୍ ନଥିଲା, ସିନେମାଟୋଗ୍ରାଫି ଏତେଟା ବି ଖାସ୍ ନଥିଲା। BGM ଉପରକୁ ଆସିବା, ମୁଭିରେ BGM ହେଉଛି ପୁରା ଜିରୋ, ଟୋଟାଲି BGM ୟୁଜ୍ କରାହେଇନି। ଏଇଟା ହେଉଛି ମୁଭିର ସବୁଠୁ ବଡ଼ ମାଇନସ୍ ପଏଣ୍ଟ, ମୁଭିରେ BGMଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ଟାଇପ୍ର ଷ୍ଟୋରି ଯେଉଁ ମୁଭି ଅଛି, ଏମିତିଆ ଷ୍ଟୋରିରେ BGM ନିହାତି ଆବଶ୍ୟକ। ଏ ମୁଭିରେ BGM ବହୁତ ମାଇନସ୍ ପଏଣ୍ଟ ଥିଲା ଟୋଟାଲି, ମାନେ ସିଚୁଏସନ୍ ୱାଇଜ୍ ଯେମିତି BGM ଦରକାର ଆପଣଙ୍କୁ ଏକ ବୁଝିବା ଦରକାର। ମୁଭି ମେକିଂଟା ଯେଉଁ ହୁଏ, ଏମିତି ସିଚୁଏସନ୍, ଏମିତି ଇମୋସ୍ନାଲ୍ ମୁଭି ସବୁ ସବୁ ଥାଏ ଲୋକଙ୍କୁ ବାନ୍ଧିବା ପାଇଁ, ଲୋକଙ୍କୁ ସିନ୍ ସହିତ ଜଡ଼ିତ ରଖିବା ପାଇଁ BGM ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ BGM ପରଫେକ୍ଟଲି ସେମିତି BGM ନିହାତି କରିବାକୁ ପଡ଼ିବ। BGMକୁ ଜମା ଭାବନ୍ତୁନି କି ମାନେ କିଛି ବି କରିଦେଲେ ଚଳିଯିବ, କି ୟାକୁ ଲୋକ ବେଶୀ ଧ୍ୟାନ ଦେବେନି। ଗୋଟେ ସିନ୍କୁ ଲୋକଙ୍କ ସହିତ ବାନ୍ଧିବା ପାଇଁ BGMଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟାକୁ ନିହାତି ଧ୍ୟାନ ଦେବାର ଥିଲା। ଆଉ BGMକୁ ବହୁତ ହି ନେଗ୍ଲେକ୍ଟ କରାହେଇଛି ଏ ମୁଭିରେ, ସେଇଟା କ୍ଲିୟର ଦେଖାଯାଉଛି। ମୁଁ କହିବି ପୁରା BGMରେ ପୁରା ଜିରୋ, BGM ଟୋଟାଲ ନାହିଁ ମୁଭିରେ। ମୁଭି ଟୋଟାଲ ମୁଭି ଭିତରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁଟାକି ରହରେ ଆକାଶ ଯେଉଁ ଗୀତଟା ଥିଲା, ସେ ଗୋଟେ ଗୀତ ମୋତେ ଭଲ ଲାଗିଲା, ନହେଲେ ଆଉ ବେଶୀ କିଛି ମୁଭିରେ ମୋତେ ଦେଖିଲା ଭଳି କିଛି ଜିନିଷ ମିଳିଲାନି। ମୁଭିର ଏଡିଟିଂ ହେଉଛି ସବୁଠୁ ୱର୍ଷ୍ଟ ଏଡିଟିଂ, ଏମିତି ଏଡିଟିଂ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଏତେ ଲେନ୍ଦି କରାହେଇଛି ସିନ୍କୁ, ସିନ୍ ଗୁଡ଼ାକୁ ଏତେ ଲଙ୍ଗ୍ ଲଙ୍ଗ୍ ଟାଣିଛନ୍ତି, ଯେଉଁଠି ଯେମିତି ଏଡିଟ୍ କରି ଯେଉଁ ସିନ୍ କାଟି ହେଇପାରିଲା ସେ ସିନ୍ କଟା ହେଇନି, ସବୁ ଛଡ଼ା ହେଇଛି। ମୋତେ ଯେମିତି ଲାଗିଲା କି ବହୁତ ସାରା ରସେସ୍ ନିଆ ହେଇଯାଇଛି, ଆମେ ତାକୁ ଡିଲିଟ୍ କ'ଣ କରିବା, ତାକୁ ମିଶେଇ ମାସିକି ପୁରା 2-2.5 ଘଣ୍ଟାର ଗୋଟେ ଫିଲ୍ମ ଗୋଟେ ବନେଇକି ଲୋକଙ୍କୁ ଦେଖେଇ ଦେଇଛନ୍ତି। ମୁଭି ଯଦି ମୁଁ କାଟିବାକୁ ବସିବି, ଏମିତିଆ ମୁଭି ଯଦି ମୁଁ ଏଡିଟ୍ କରିବାକୁ ବସିବି, ଯେତିକି ମୁଁ ଜିନିଷ ଦେଖିଲି ମୁଭିରେ, ମୁଁ ଯଦି ତାକୁ ଏଡିଟ୍ କରିବି, ମୋତେ 40-45 ମିନିଟରୁ ମ୍ୟାକ୍ସିମମ୍ ଆକୁ କଣ୍ଟେଣ୍ଟ ମୋର କିଛି ବାହାରିବନି। ତ ଯେତିକି ବି ସେ ସର୍ଟ ଦେଖେଇଛନ୍ତି, ଯେତିକି ବି ଷ୍ଟୋରିକୁ ସେ ବିଲ୍ଡ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ଲେନ୍ଦି କରିଛନ୍ତି, ଯାହା ପାଇଁ କି ଲୋକ ବହୁତ ବୋର୍ ହେବେ। ମୁଁ ତ ଅଧା ଟାଇମ୍ ମୋର ଢୋଳେଇ ଢୋଳେଇ ସମୟ ଗଲା, ମୋତେ ନିଦ ଆସୁଥାଏ କି ଫିର୍ ବି ମୁଁ ଜବରଦସ୍ତି ଅନେଇକି ସ୍କ୍ରିନ୍କୁ ବସିଥାଏ, ନାଇଁ ନାଇଁ ମୁଁ ଦେଖିବି ଟୋଟାଲ ମୁଭିଟା ଦେଖିବି। ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଟୋଟାଲ ମୁଭିଟା ମୋତେ ଠିକ୍ ସେ ଯାହା ବେଲେ ଦେଖିବାକୁ ପଡ଼ିବ, କାରଣ ମୁଁ ଯେଉଁଟା ବି କହିବି ଆପଣ ପରଫେକ୍ଟଲି କହିବା ବି ନିହାତି ଦରକାର କି ମୁଁ କ'ଣ କ'ଣ ଦେଖିଲି, ତାକୁ କ'ଣ ଭୁଲ ବାହାର କଲି, କ'ଣ ଠିକ୍ ବାହାର କଲି, ସବୁ କ୍ଲିଅରଲି କହିପାରିବି। ସେଥିପାଇଁ ଯେତେ ମୋତେ ବୋରିଂ ଲାଗୁ ଯାହା ଲାଗୁ, ମୁଁ ଫାର୍ଷ୍ଟରୁ ଲାଷ୍ଟ ଚୁପଚାପ ହେଇକି ମୁଭିଟାକୁ ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଦେଖିଲି। ଡିରେକ୍ଟରଙ୍କୁ ମୁଁ କହିବାକୁ ଚାହୁଁଛି, ଫାର୍ଷ୍ଟ ୟୁ ସୁଡ୍ ଲର୍ନ ଏବାଉଟ୍ ଡିରେକ୍ସନ୍, ଆପଣଙ୍କୁ ଏବେ ଡିରେକ୍ସନ୍ରେ ବହୁତ କିଛି ଶିଖିବାକୁ ପଡ଼ିବ, ଏମିତି ମୁଭି ଡିରେକ୍ସନ୍ ଦିଆଯାଏ। ଯେତିକି ବି 150 ଟଙ୍କା ଦେଇକି ମୁଁ ହଲ୍ରେ ବସିକି ମୁଭିଟା ଦେଖିଲି, ମୋତେ ଲାଗିଲା ସେତିକି ପଇସା ମୋର ପୁରା ୱେଷ୍ଟ ଗଲା, ପୁରା ପାଣିରେ ପଡ଼ିଗଲା, ମୋର 2-2.5 ଘଣ୍ଟା ପୁରା ୱେଷ୍ଟ ଯାଇଛି। ଯଦି ଏଡିଟର ତାଙ୍କର କାମଟା ଠିକ୍ସେ ନ କରିଥିଲେ, ବହୁତ ସାରା ଲେନ୍ଦି ସିନ୍ ଛାଡ଼ିଛନ୍ତି, ବହୁତ ସିନ୍ ଲମ୍ବେଇ ଦେଇଛନ୍ତି,
ଗୋଟେ ଡିରେକ୍ଟର ଯେତେବେଳେ ପ୍ରିଭ୍ୟୁ କଲେ ସେ ନିଜେ କେମିତି ଦେଖିକି ଜାଣିପାରିଲେନି, ଯେତେବେଳେ ବି ମୁଁ ଡିରେକ୍ଟର ହେଇଥାନ୍ତି ମୋତେ ଏ ମୁଭିଟା ବସି ଦେଖିଥାନ୍ତି ତ ଏ ମୁଭିଟାକୁ ଜମା ବି ମୁଁ ହଲ୍ରେ ରିଲିଜ୍ କରିବାକୁ ମନା କରିଥାନ୍ତି। ଆଉ ନିହାତି ଭାବରେ ଯେଉଁ ଯେଉଁ ଜାଗାରେ ଯେତିକି ଦରକାର କଟା ହେବା ପାଇଁ ସବୁ କହିଥାନ୍ତି ଏତିକି ସିନ୍ କାଟିଦିଅ ବାହାର କରିଦିଅ, ଦରକାରୀ ନାହିଁ, ଟୋଟାଲି ଲେନ୍ଦି ଲାଗୁଛି, ବହୁତ ହି ବୋରିଂ ଲାଗୁଛି ମୁଭି, ଏତେ ସମୟ ଧୈର୍ଯ୍ୟ ଧରି ଲୋକ ବସିପାରିବେନି ଫିଲ୍ମ ଦେଖିବା ପାଇଁ। ବାପ ପୁଅର ଯେଉଁ ରିଲେସନ୍ଟା ଯେଉଁ ଦେଖିବା କଥା, ଯେମିତି ଦେଖେଇବା କଥା, ଯେମିତି ପ୍ରେଜେଣ୍ଟ ହେଇପାରିବା କଥା, ସେମିତି ପ୍ରେଜେଣ୍ଟ କରିପାରୁନାହାନ୍ତି, ସେଥିପାଇଁ ମୁଁ ଆର ଟୋଟାଲି ଭୁଲ ଦେବି ଡିରେକ୍ଟରଙ୍କୁ। ଷ୍ଟୋରୀ ବିଲ୍ଡଅପ୍ ଠିକ୍ସେ କରିପାରୁନାହାନ୍ତି, ପ୍ରେଜେଣ୍ଟେସନ୍ ତାଙ୍କର ଭଲ ନାହିଁ, ଯଦି ବି ଦୀପେନ୍ଦ୍ର ଆଭଏଡ୍ କରୁଥିଲେ କ୍ୟାମେରାକୁ, ଏକ୍ସପ୍ରେସନ୍ ତାଙ୍କର ଠିକ୍ ରହୁନଥିଲା, ତ ଡିରେକ୍ଟର ଚାହିଁଥିଲେ ଗୋଟେ ପରଫେକ୍ଟ ଡିରେକ୍ଟର ଚାହିଁଥିଲେ ଆକ୍ଟରଙ୍କଠୁ ବି ଆକ୍ଟିଂ ବାହାର କରିଦେବେ। ବାପ ପୁଅ ରିଲେସନ୍ ଉପରେ ଯେଉଁ ଷ୍ଟୋରୀଟା ଥିଲା ସେ ଷ୍ଟୋରୀକୁ ଆହୁରି ବଢ଼ିଆ ସେ ବିଲ୍ଡଅପ୍ କରାହେଇପାରିଥାନ୍ତା, ମୁଭିଟି ଆଉ ବହୁତ ଭଲସେ ପ୍ରେଜେଣ୍ଟ ହେଇପାରିଥାନ୍ତା। ମୁଭିର ମେକିଂ କହିବି ମୋତେ ବହୁତ ହି ଖରାପ ଲାଗିଲା। ତ ଆପଣମାନେ ଯେମିତି ମୁଁ କହିଥିଲି କି ଟ୍ରେଲର ପ୍ରତୀକ୍ଷା ଟ୍ରେଲର ରିଭ୍ୟୁ ମୁଁ କାହିଁକି ଦେଇନି, ତ ସେଇଟା ମୁଁ ଏବେ ଜଣାଉଛି। ଯେତେବେଳେ ପ୍ରତୀକ୍ଷା ଟ୍ରେଲରଟା ମୁଁ ଦେଖିଥିଲି ମୋତେ ସେତେ ସାଟିସ୍ଫେକ୍ସନ୍ ଲାଗିନଥିଲା କି ମୁଁ ଏ ମୁଭିଟା ଯାଇକି ହଲ୍ରେ ଦେଖିପାରିବି, କାରଣ ମୋତେ ଟ୍ରେଲରଟା ଭଲ ଲାଗିଥିଲା, ଟ୍ରେଲର ଯେତିକି ଷ୍ଟୋରୀ ମୁଁ ବୁଝିପାରିଲି ସେତିକି ମୋତେ ଭଲ ଲାଗିଥିଲା, କିନ୍ତୁ ମୁଁ ଟୋଟାଲି ଟ୍ରେଲରରେ ଦୀପେନ୍ ନୱେତଙ୍କର ଆକ୍ଟିଂ ଦେଖିକି ବହୁତ ହି ଡିସାପଏଣ୍ଟ ଥିଲି। ଆଣ୍ଡ ମୋତେ ଲାଗିଥିଲା କି ମୁଁ ଆଙ୍କୁ 150 ଟଙ୍କା ଦେଇ ହଲ୍ରେ ବସି ମୁଁ ଦୀପେନ୍ ନୱେତଙ୍କୁ ଦେଖିପାରିବି ନାହିଁ। ସପୋର୍ଟିଂ ଆକ୍ଟର ପାଇଁ ସେ ଠିକ୍ ଅଛନ୍ତି, କିନ୍ତୁ ଜଣେ ଲିଡ୍ କ୍ୟାରେକ୍ଟର ପାଇଁ ସେ ଜମା ବେଟର ସିଲେକ୍ସନ୍ ନୁହଁ। ତ ବାକି ଯଦି ଏତେ ସାରା ଲୋକଙ୍କ କଥା ଶୁଣିକି ମୁଁ ଗଲି ଫିଲ୍ମଟା ହଲ୍ରେ ଦେଖିବା ପାଇଁ, ତ ଯଦି ଷ୍ଟୋରୀଟା ବି ଭଲ ସେମିତି ପ୍ରେଜେଣ୍ଟ କରାହେଇପାରିଥାନ୍ତା ଫିର୍ ବି ଠିକ୍ ଅଛି, କ୍ୟାରେକ୍ଟର ଯିଏ ଯାହା ଅଛନ୍ତି ହଁ ମ୍ୟାନେଜ୍ କରିହେଇଯିବ, ଯଦି ଷ୍ଟୋରୀଟା ବି ଠିକ୍ ସେ ପ୍ରେଜେଣ୍ଟ କରାହେଇପାରିଥାନ୍ତା ମୁଭିଟା ସେମିତି ଏଣ୍ଟରଟେନମେଣ୍ଟ ଲାଗିଥାନ୍ତା, ଷ୍ଟୋରୀ ବି ଜମା ପରଫେକ୍ଟଲି ବିଲ୍ଡଅପ୍ କରାହେଇପାରୁନି। ବାପ ପୁଅ ରିଲେସନ୍ ଉପରେ ମୋର ମୁଭି ମନେ ପଡ଼ୁଛି, ବାଳୁଙ୍ଗା ଟୋକା ଯେତେବେଳେ ଦେଖିଥିଲି ଅନୁଭବ ମହାନ୍ତି ଆଣ୍ଡ ମୀନକେତନ ସାର୍ଙ୍କ ଯେଉଁ ମୁଭି ଥିଲା ବାଳୁଙ୍ଗା ଟୋକା, ସେ ମୁଭିରେ ଯେମିତି ବାପ ପୁଅ ରିଲେସନ୍ ଦେଖାହେଇଥିଲା ନା, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଫିଲ୍ମରେ ମୁଁ ସେମିତି ବାପ ପୁଅ ରିଲେସନ୍ ବାଲା ମେକିଂ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ସେଇଟା ପରଫେକ୍ଟଲି ଥିଲା ଷ୍ଟୋରୀ ବିଲ୍ଡଅପ୍ ବାପ ପୁଅ ରିଲେସନ୍ସିପ୍ ଉପରେ, ଯେଉଁ ସିନ୍କୁ କି ଲୋକମାନେ ବହୁତ ଏଙ୍ଗେଜ୍ ହେଇକି ରହିଥିଲେ ହଲ୍ରେ, ସେସବୁ ସିନ୍ ଦେଖିଲେ ବହୁତ ଇମୋସନାଲ ଲାଗୁଥିଲା ବାଳୁଙ୍ଗା ଟୋକାରେ। କିନ୍ତୁ ମୁଁ କହିବି ମୁଭିଟି ପ୍ରତୀକ୍ଷା ମୁଭିଟି ଯେଉଁ ବାପ ପୁଅ ରିଲେସନ୍ ଉପରେ ଯେଉଁ କରାହେଇଥିଲା ସେଥିରେ ମୁଭିଟି ସକ୍ସେସ୍ ହେଇପାରିବନି, ମୁଭିଟି ଲୋକମାନଙ୍କୁ ଏତେ ପସନ୍ଦ ଲାଗିବନି, ନିହାତି ଭାବେ ଲୋକମାନେ ଡିସାପଏଣ୍ଟ ହେବେ ହଲ୍ରେ ଯାଇକି। ତ ପ୍ରତୀକ୍ଷା ଭଳି ମୁଭିକୁ ମୁଁ ଜମା ବି ରିକମେଣ୍ଡ କରିବିନି ଲୋକମାନେ ଯାଇ ହଲ୍ରେ ଦେଖନ୍ତୁ। ପ୍ରତୀକ୍ଷା ଟିମ୍କୁ କହିବି ଯଦି ବି ମୁଭିଟି ଭାବିକି ହଲ୍ରେ ରିଲିଜ୍ କରିଛନ୍ତି ତ ସେଇଟା ଗୋଟେ ତାଙ୍କର ବ୍ୟାଡ୍ ଡିସିସନ୍ ଥିଲା, ମୁଭିଟି ଥିଏଟର ପାଇଁ ଜମେ ବି ନୁହେଁ, ମୁଭିଟି ଚାହିଁଥିଲେ ସେ ୟୁଟ୍ୟୁବ୍ରେ ରିଲିଜ୍ କରିଦେଇପାରିଥାନ୍ତେ, ୟୁଟ୍ୟୁବ୍ରେ ଲୋକଙ୍କ ସାମ୍ନାରେ ଆସିଯାଇପାରିଥାନ୍ତା କି ଗୋଟେ ଷ୍ଟୋରୀ ଏମିତି ଅଛି ଦେଖିଦେନା, ଆଉ ୟୁଟ୍ୟୁବ୍ରେ ଚାହିଁଥିଲେ ସେ ଏଡିଟ୍ କରିକି ଆଉ ଫଟୋ କରିଦେଇଥାନ୍ତେ, ଯେଉଁ ଲେନ୍ଦି ସବୁ ଅଛି, ଯେଉଁ ସିନ୍ ସବୁ ଲେନ୍ଦି ଅଛି ତା କଟାକଟି ହେଇଥାନ୍ତା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ କରିକି ମୁଭିଟାକୁ ଦେଖିଦେଇଥାନ୍ତେ ୟୁଟ୍ୟୁବ୍ରେ। କିନ୍ତୁ ହଲ୍ରେ ପକାଇକି ମୁଁ ମୋତେ ଲାଗୁଛି ହଲ୍ରେ ପକାଇକି ସବୁ ବଡ଼ ଭୁଲ୍ ଡିସିସନ୍ ନେଇଛନ୍ତି। ଆଣ୍ଡ ଅନୁପମ ଖେର୍କୁ ନେଇ ଯେଉଁ ମୁଭିଟା ଏତେ ବଡ଼ କଥା ଚାଲିଛି କି ଅନୁପମ ଖେର୍ ବଲିଉଡ଼ରେ କରିବେ ହିନ୍ଦୀରେ, ତ ନିହାତି ଭାବରେ ମୁଁ ଜାଣିଛି ସେମାନେ ଏ ମୁଭିଟୁ ଷ୍ଟୋରୀ ଯେତେବେଳେ ନେବେ ଏ ଷ୍ଟୋରୀକୁ ଟୋଟାଲ ଚେଞ୍ଜ କରିଦେବେ, ବହୁତ କିଛି ଚେଞ୍ଜେସ୍ କରିବେ, ବହୁତ କିଛି ପଲିସ୍ କରିବେ ଷ୍ଟୋରୀରେ, ସ୍କ୍ରିନ୍ ପ୍ଲେ ବହୁତ ବେଟର କରିବା ସେମାନେ ଚେଷ୍ଟା କରିବେ। ମୋତେ ପ୍ରତୀକ୍ଷାରେ ଯେଉଁ ଡିରେକ୍ଟର ଅନୁପମ ପଟ୍ଟନାୟକ ଲାଗୁନି କି ସେ ବଲିଉଡ଼ରେ ତାଙ୍କର ପରଫର୍ମାନ୍ସ ଭଲ ଦେଇପାରିବେ, କାହିଁକିନା ଓଡ଼ିଆରେ ଯେଉଁ ବନେଇଛନ୍ତି ପ୍ରତୀକ୍ଷା ମୁଭିଟାକୁ ସେଥିରେ ଏତେ ସାରା ଭୁଲ ଅଛି ଯେ ମାନେ ମୁଁ କହିପାରିବିନି କି ସେ ଆଗକୁ ଯାଇକି ଆଉ କିଛି ବେଟର କରିବାକୁ ଚେଷ୍ଟା କରିବେ କି ଆଉ ଏତେ ଜିନିଷ ଭୁଲ କରି ସେ ବହୁତ ସାରା ଜିନିଷ ଶିଖିବେ, ସେ ଜିନିଷ ମୁଁ କହିପାରିବିନି। ଏଥିରେ ଏତେ ସାରା ଭୁଲ ଅଛି ମାନେ ଗୋଟେ ନ୍ୟୁଲି ଡିରେକ୍ଟର ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା। ୟାଠୁ ବେଟର ମୁଭି ବେଟର ସର୍ଟ ଫିଲ୍ମ ବଗେରା ୟୁଟ୍ୟୁବର ବନାଉଛନ୍ତି ଆଜିକାଲି ୟୁଟ୍ୟୁବ୍, ତ ମୁଁ ସବୁ ଭିୱର୍ସକୁ କହିବି କି ଯେଉଁ ଆପଣ ସବୁ ରିଭ୍ୟୁ ଦେଖୁଛନ୍ତି ୟୁଟ୍ୟୁବ୍ ସାରା ଯେଉଁ ସବୁ ରିଭ୍ୟୁ ଦେଖୁଛନ୍ତି ବା ଯେଉଁଠି ନ୍ୟୁଜ୍ ମିଡ଼ିଆ ଯେଉଁଠି ରିଭ୍ୟୁ ଦେଖୁଛନ୍ତି ମୁଭିର ପ୍ରତୀକ୍ଷାକୁ ନେଇକି, ତ ବେଶୀ କିଛି ଏକ୍ସପେକ୍ଟେସନ୍ ରଖିବେନି, କାରଣ ମୁଁ ବହୁତ ଡିସାପଏଣ୍ଟ ହେଇଛି ଏ ମୁଭିକୁ ନେଇକି। ଆପଣ ବେଶୀ କିଛି ଏକ୍ସପେକ୍ଟେସନ୍ ରଖିକି ଯିବେନି ହଲ୍କୁ ଦେଖିବା ପାଇଁ, ମୁଁ ନିହାତି ଭାବେ ଆମ ଓଡ଼ିଆ ମୁଭିକୁ ବହୁତ ସପୋର୍ଟ କରେ, ନହେଲେ ମୁଁ ପ୍ରତୀକ୍ଷା ମୁଭି ଯାଇନଥାନ୍ତି ହଲ୍କୁ ଦେଖିବା ପାଇଁ। କିନ୍ତୁ ମୁଁ ଏ ବି କହିପାରିବିନି କି ଲୋକମାନଙ୍କୁ କି ଏ ମୁଭିଟି ଯାଇକି ହଲ୍ରେ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମୋ ରିଭ୍ୟୁଟା ଶୁଣିଲା ପରେ ହଲ୍କୁ ଯାଇକି ମୁଭିଟା ଦେଖିବେ କି ନ ଦେଖିବେ। ମୁଁ ବାରମ୍ବାର ସେଥିପାଇଁ କହିଛି କେବଳ ଓରିଜିନାଲ ଷ୍ଟୋରୀ ହେଇଗଲେ ମୁଭି ହିଟ୍ ହେଇଯିବନି, କିମ୍ବା ଓରିଜିନାଲ ଷ୍ଟୋରୀ ହେଇଗଲେ ଆମ ଭିୱର୍ସ ମାନେ ଆମ ଦର୍ଶକମାନେ ହଲ୍କୁ ଆସିବେନି ମୁଭି ଦେଖିବା ପାଇଁ। ବେଟର ମେକିଂ ନିହାତି ଭାବେ ଦରକାର, ଗୋଟେ ଷ୍ଟୋରୀକୁ ଭଲସେ କେମିତି ବିଲ୍ଡ କରିବା, ସ୍କ୍ରିନ୍ ପ୍ଲେ ଡାଇଲଗ୍ କେମିତି ବେଟର କରିବା ମୁଭିର, ନିହାତି ଭାବେ ଗୋଟେ ମୁଭିର ଭଲ ମେକିଂ ନ କଲେ କୌଣସି ମୁଭି ଚାଲିବନି। ତ ଆଜି ପାଇଁ କିଛି ଏତିକି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ କିଛି ନୂଆ ଟପିକ କିଛି ନୂଆ ଇନଫର୍ମେସନ ସହିତ। ସାଇନ୍ ଆଉଟ ମାଲିକ ତମେ କିଏ କିଏ ଆମେ ନକାଲ ଟକା ପୁରା ସେଣ୍ଡ ମର୍କା।
ଆମେ ନକାଲ ଟଙ୍କା ପୁରା ସେଣ୍ଡ ମର୍କା।